कुओरे भासुछि महिलांको मृतदेह, हत्या अभियोग आणिले परिवार। ढेंकानाळ भुवन बालिबो गाँवर मझि साहिर अभावनीय घटना। मृत महिला जनक मझि साहिर बासंती राउत। सकाळे साही बासिंदा कुओरु पाणी नेबा पई आसिबा समयरे मृतदेह देखिथिले। दुख बंधु राउतंक द्वितीय पत्नी बासंती तांकु हत्या करा जायथिबा बासंतीक परिवार लोके अभियोग करिछंती। खबर पाई भुवन दमकल बाहिनी पहुंची कुओरु मृतदेह उद्धार करिछि। ଶୋଇଥିଲି ଆଜ୍ଞା, ସେ ରାତି 4ଟାରୁ ଉଠିକି ଯାଇକି କୂଅରେ ଡେଇଁ ପଡ଼ିଛି କି କ'ଣ ମୁଁ ଦେଖିନି କି କିଛି ଜାଣିନି। ମୁଁ ଜ୍ୱରରେ ଆଜ୍ଞା ଶୋଇଛି ନା ଆଜ୍ଞା। ଝଗଡ଼ା ଟିକେ ଟିକେ ହେଇଥିଲା ଯେ ଆଉ ଦେହ ଟିକେ ମୋର ଜ୍ୱରରେ ଟିକେ ବ୍ୟସ୍ତ ହେଲାଠୁ ଟିକେ ପଦେ ଟିକେ କହିଛୁ। ଆଉ କ'ଣ ଆଜ୍ଞା କିଛି କୁହାହେଇଛି ଖାଲି ଆଜ୍ଞା। ସେ ରାତି ଶୋଇଲା, ଖାଇଲା, ପିଇଲା, ଶୋଇଲା। ଶୋଇକି ଆଉ ସେ କେତେବେଳେ ଉଠିକି ଯାଇକି ଏମିତି କରିଛି ଆଉ। ମୋତେ ଯାହା ଲାଗୁଛି ତାକୁ ମାରିକି ପକେଇ ଦେଇଛି। ମୁଁ ପିଟାମରା କରିଛି ଆଉ ଦିନେ ଫୋନ୍ କରିକି ସେ ଭଉଣୀ ଘରୁ ଫୋନ୍ କରିଛି ତା ଭାଉଜ କତିକି। ତା ଭାଉଜ ଫୋନ୍ ଉଠିଲା, ତା ସହିତ କଥା ହେଲା। କଥା ହେଲା ଯେମିତି ସେ କହିଲା କହିଲା ଆଉ ମୋତେ ଏମିତି ପିଟିଛି ମାରୁଛି ଆଉ ମୁଁ ରହିମିନି ପଳେଇମି। କ'ଣ ପାଇଁ ପିଟିଛି ମାରୁଛି? ଆଉ ସେ କହିଲା ଏମିତି ମୋତେ ସବୁବେଳେ ପିଟିଛି, ଖାଇନି ପିଟୁଛି, ନ ଖାଇ ଘରେ ସବୁବେଳେ ପିଟୁଛି କରିକି। ସବୁବେଳେ ବାହାଘର ପରଠୁ ସବୁବେଳେ ତାଙ୍କର ଏମିତି ଝଗଡ଼ା ଝାଣ୍ଟି ନାଗନ୍ତି, ଝଗଡ଼ା ଝାଣ୍ଟି ନାଗନ୍ତି। ଆମେ ଯେତେବେଳେ କହୁ ବାସନ୍ତି ତୁମେ ଆଉ ଯାଅ ନା ଏଠି ରୁହ, ସେ କହିବ ନା ମୁଁ ଏଠି ଯଦି ରହିମି ସେ କେମିତି ଖାଇବ ବୋଲି ନା ମୁଁ ପଳେଇମି, ଏମିତି କହିକି ତାଙ୍କର ପଳେଇ ଆସନ୍ତି। ଝଗଡ଼ା ଝାଣ୍ଟି ନାଗନ୍ତି, ଦୁଇ ଦିନ ଚାରି ଦିନ ଗଲେ ପୁଣି ଦୁଇ ଜଣଙ୍କର ସମାନ ହୁଅନ୍ତି। ଆଉ ଇଏ ଯେତେବେଳେ ଗଞ୍ଜେଇ ପିଇକି ଆସିବ ସବୁବେଳେ ତା ସାଙ୍ଗରେ ମାଡ଼ ଗୋଳ ଭଲ ମନ୍ଦ ହେତୁ ଏଟା କରୁନି ସେଟା କରୁନି କହିକି ପିଟିବ।